ଓଡ଼ିଶାର ସ୍ୱାଦ କଥା ଉଠିଲେ ସବୁଠାରୁ ପ୍ରଥମେ ମନେ ପଡ଼େ ଆମ ପାରମ୍ପରିକ ଡାଲମା। ଡାଲମା କେବଳ ଗୋଟିଏ ଖାଦ୍ୟ ନୁହେଁ, ଏହା ଓଡ଼ିଆଙ୍କ ଭାବନା, ପରମ୍ପରା ଓ ସଂସ୍କୃତିର ପରିଚୟ। ଘରେ ହଉ କି ପର୍ବପର୍ବାଣି ଡାଲମାର ସ୍ୱାଦ ସବୁବେଳେ ସ୍ୱତନ୍ତ୍ର। ଆଜି ମୁଁ ବନାଉଛି ସରଳ ଓ ଘରୋଇ ଷ୍ଟାଇଲର ଡାଲମା। ଏଥିପାଇଁ ନେଇଛି ଝଟା, ଆଳୁ, ବାଇଗଣ, ଟମାଟୋ, ପୋଟଳ। ଆପଣଙ୍କ ପାଖରେ ଯାହା ଯାହା ଅଛି ଆପଣ ନେଇପାରିବେ। ଏତିକି ମୋ ପାଖରେ ଆଭେଲେବଲ୍ ଥିଲା। ତାପରେ ଡାଲିକୁ ମୁଁ ଆଗରୁ ସିଝେଇକି ରଖିଦେଇଛି। ଏସବୁ ପରିବାକୁ ହଳଦୀ ଲୁଣ ଦେଇକି ସିଝିଗଲେ ଆକୁ ଆମେ ପଞ୍ଚ ଫୁଟଣରେ ଘିଅ ଦ୍ୱାରା ଫୁଟେଇବା। ଶେଷରେ ଆମେ ଦେବା ଏଥିରେ ଜିରା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି। ଏହା ଡାଲିକୁ ଅଧିକ ସୁଗନ୍ଧ କରାଏ ଆଉ ଟେଷ୍ଟି ମଧ୍ୟ ବନେଇ ଦିଏ। ଓଡ଼ିଶାର ରୋଷେଇର ସବୁଠାରୁ ବଡ଼ ବିଶେଷତା ହେଉଛି କମ୍ ମସଲା, ଅଧିକ ସ୍ୱାଦ ଓ ସ୍ୱାସ୍ଥ୍ୟକର ରନ୍ଧଣା। ସେଥିପାଇଁ ଆଜି ମଧ୍ୟ ଏହି ଖାଦ୍ୟ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ଜୟ ଜଗନ୍ନାଥ।